ଚର୍ଚ୍ଚାରେ ଦିନେଶ କାର୍ତ୍ତିକ 37 ବର୍ଷ ବୟସରେ ଦମଦାର ପ୍ରଦର୍ଶନ। ଚର୍ଚ୍ଚାରେ ଭାରତ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଦୀର୍ଘ ବର୍ଷ ପରେ ଆଇସିସି T20 ବ୍ୟାଟିଂ ରାଙ୍କିଂରେ ଟପ୍ 100ରେ ପ୍ରବେଶ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପାଞ୍ଚଟିକିଆ T20 ସିରିଜ୍ରେ କାର୍ତ୍ତିକଙ୍କ ଦମଦାର ପ୍ରଦର୍ଶନ କରିଥିବାରୁ ତାଙ୍କୁ ରାଙ୍କିଂର ଫାଇଦା ମିଳିଛି। କାର୍ତ୍ତିକ ଏକାଥରକେ 108ଟି ସ୍ଥାନରୁ 27ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। 2019 ପରେ ଦିନେଶ କାର୍ତ୍ତିକ ଦକ୍ଷିଣ ଆଫ୍ରିକା ସିରିଜ୍ରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଚତୁର୍ଥ T20ରେ କାର୍ତ୍ତିକ ଅର୍ଦ୍ଧଶତକ ହାସଲ କରିବା ପରେ ଆଇସିସି T20 ବ୍ୟାଟିଂ ରାଙ୍କିଂର 64ତମ ସ୍ଥାନରେ ପହଞ୍ଚି ଯାଇଥିଲେ। ତେବେ ବର୍ଷା ଯୋଗୁଁ ପଞ୍ଚମ T20 ଧୋଇଯିବାରୁ ସେ 87ତମ ସ୍ଥାନକୁ ଖସିଯାଇଛନ୍ତି। ଅନ୍ୟପକ୍ଷରେ T20 ବ୍ୟାଟିଂ ରାଙ୍କିଂରେ ଟପ୍ 10ରେ ଏକମାତ୍ର ଭାରତୀୟ ଭାବେ ଓପନର ଇଶାନ କିଶନ ସ୍ଥାନ ପାଇଛନ୍ତି। ସେ 803 ପଏଣ୍ଟ ସହ ତାଲିକାର ଷଷ୍ଠ ନମ୍ବର ସ୍ଥାନରେ ରହିଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ 2ଟି ଅର୍ଦ୍ଧଶତକ ସହ 206 ରନ୍ କରିଥିଲେ। ଅନ୍ୟ ଭାରତୀୟଙ୍କ ମଧ୍ୟରେ କେଏଲ୍ ରାହୁଲ 15ତମ ସ୍ଥାନରେ ଥିବାବେଳେ ରୋହିତ ଶର୍ମା 18, ଶେରସ ଆୟର 19 ଓ ବିରାଟ କୋହଲି 21ତମ ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ସେ RCB ପାଇଁ ଫିନ୍ସର ଭୂମିକା ଅବତୀର୍ଣ୍ଣ ହୋଇ 180 ଷ୍ଟ୍ରାଇକ୍ ରେଟ୍ରେ 330 ରନ୍ କରିଥିଲେ। ଏଥିସହ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ମଧ୍ୟ ବ୍ରେକ୍ କରିଛନ୍ତି। ଏହାପରେ ତାଙ୍କୁ ଜାତୀୟ ଦଳରେ ଚୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।